ତୁରୁମୁଙ୍ଗାରେ ଖୋଲାଗଲା ଭୋକେସନାଲ ଟ୍ରେନିଂ ସେଣ୍ଟର। ଖୁବ୍ ଚଳଚଞ୍ଚଳ ହୋଇ ଉଠିଥିଲା ତୁରୁମୁଙ୍ଗା ବଜାର। ଉତ୍ସାହିତ ମନରେ ଜନସମୁଦ୍ରର ପରିବେଶ ଖୁବ୍ ଆକୃଷ୍ଟ କରିଦେଉଥାଏ। ଦଳ ଦଳ ହୋଇ ଲମ୍ବା ଲାଇନ ଲଗାଇ ଚାଲି ଯାଉଥାନ୍ତି ଏକ ଜନଗହଳିପୂର୍ଣ୍ଣ ପରିବେଶ ମଧ୍ୟକୁ। ସୁନ୍ଦର ସାଜସଜ୍ଜା ମଧ୍ୟରେ ରଙ୍ଗୀନ ଦେଖାଯାଇ ଖୁବ୍ ସୁନ୍ଦର ପରିବେଶଟିଏ ତିଆରି ହୋଇଯାଇଛି। ଫୁଲ ଏବଂ ବେଲୁନରେ ସଜାଇ ଖୁବ୍ ଆକର୍ଷଣୀୟ କରାଯାଇଛି ସ୍ଥାନଟି। ଯେ କେହି ଲୋକ ରାସ୍ତାରେ ଯାଉଥିଲେ ମଧ୍ୟ ଦୃଷ୍ଟି ଆପେ ଆପେ ଚାଲି ଯାଉଛି ରଙ୍ଗୀନ ହୋଇ ଝଟକୁଥିବା ସ୍ଥାନ ଉପରକୁ। ସ୍ଥାନଟି ହେଲା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ବଜାର ନିକଟରେ। ତୁରୁମୁଙ୍ଗା ବଜାରରେ ନୂତନ ଭାବରେ ଖୋଲାଯାଇଛି ବହୁ ପ୍ରତୀକ୍ଷିତ ଭୋକେସନାଲ ଟ୍ରେନିଂ ସେଣ୍ଟର, ଯାହାକି ତୁରୁମୁଙ୍ଗା ଅଞ୍ଚଳରେ ଏକ ଅପୂର୍ବ ସୁଯୋଗ ମିଳିବାର ସୌଭାଗ୍ୟ ମିଳିଛି। ଏହି ଭୋକେସନାଲ ଟ୍ରେନିଂ ସେଣ୍ଟର ଖୋଲାଯିବା ଯୋଗୁଁ ଆଖପାଖ ଲୋକମାନଙ୍କ ମନରେ ଖୁବ୍ ଉତ୍ସାହ ଓ ବିଶ୍ୱାସ ବଢ଼ିଯାଇଛି। ଖୁବ୍ ଜନଗହଳି ମଧ୍ୟରେ ତୁରୁମୁଙ୍ଗାର ଭୋକେସନାଲ ଟ୍ରେନିଂ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦୁଝର ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ମୀନକେତନ ସାମଲ, କେନ୍ଦୁଝର ବିଦ୍ୟୁତ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିକାନ୍ତ ବେହେରା, କେନ୍ଦୁଝର ବିଦ୍ୟୁତ୍ ବିଭାଗର ମୁଖ୍ୟ ଅଧିକାରୀ ଦ୍ୱିଜଦାସ ବାସକ ଯୋଗଦେଇ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବକୁ ଅଧିକ ଉତ୍ସବ ମୁଖରିତ କରିଥିଲେ। ସର୍ବପ୍ରଥମେ ଫିତା କାଟି ଉଦ୍ଘାଟନ ଉତ୍ସବ ପାଳନ କରିବା ପରେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ସଭା କାର୍ଯ୍ୟରେ ଉପସ୍ଥିତ ରହିଥିବା ଅତିଥିଗଣ ଭୋକେସନାଲ ଟ୍ରେନିଂ ଦ୍ୱାରା ଉପକୃତ ହୋଇ କେମିତି ନିଜର ଆବଶ୍ୟକତା ପୂରଣ କରିପାରିବେ ଆଉ କେଉଁମାନେ ଏହି ଭୋକେସନାଲ ଟ୍ରେନିଂ ନେଇପାରିବେ ତାହା ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଇଥିଲେ। ଏହି ଭୋକେସନାଲ ଟ୍ରେନିଂ ସେଣ୍ଟରରେ କମ୍ପ୍ୟୁଟର କୋର୍ସ, ଟେଲରିଂ ଏଣ୍ଡ ଏମ୍ବ୍ରଏଡରୀ, ପ୍ରଫେସନ ଏଣ୍ଡ ସେଲ୍ସ, ସିକ୍ୟୁରିଟି ସର୍ଭିସ, ସ୍ପୋକେନ ଇଂଲିଶ ଭଳି ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ଏହି ଟ୍ରେନିଂ ସେଣ୍ଟରରେ ଯେକୌଣସି ବର୍ଗର ସୁବିଧାରେ ଏବଂ ସରଳ ଭାବରେ ଟ୍ରେନିଂ ନେଇ ନିଜ ଦକ୍ଷତା ଭିତ୍ତିକ କାର୍ଯ୍ୟ କରିବାରେ ସଫଳ ହୋଇପାରିବେ ବୋଲି ସୂଚନା ଦିଆଯାଇଥିଲା। ସବୁ ବର୍ଗର ପାଇଁ ଏହି ଟ୍ରେନିଂ ସେଣ୍ଟର ସହାୟକ ହୋଇପାରୁଥିବା ଯୋଗୁଁ ଏହି ଭୋକେସନାଲ ଟ୍ରେନିଂ ସେଣ୍ଟରର ଚାହିଦା ବଢ଼ିବ ବୋଲି ଉଦ୍ଘାଟନୀ ଉତ୍ସବରୁ ଜଣାପଡ଼ୁଥିଲା। ଆଉ ଏହି ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେବା ପାଇଁ ଆଗ୍ରହ ପ୍ରକାଶ ପାଉଥିବା ଜଣାପଡ଼ିଥିଲା। ଉଦ୍ଘାଟନୀ ଉତ୍ସବରେ ହିଁ ଅନେକ ଆଶାୟୀ ରହିଥିବା ବେଳେ ଆଗକୁ ଆଶାୟୀଙ୍କ ସଂଖ୍ୟା ବଢ଼ିପାରିବ ବୋଲି ଜଣାପଡ଼ୁଥିଲା। ଏହି ତୁରୁମୁଙ୍ଗାଠାରେ ଭୋକେସନାଲ ଟ୍ରେନିଂ ସେଣ୍ଟର ଖୋଲାଯାଇଥିବା ଯୋଗୁଁ ଏ ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଏହି ଟ୍ରେନିଂ ସେଣ୍ଟର ଖୋଲାଯିବା ଦ୍ୱାରା ଅନେକ କିଛି ଉପକୃତ ହେବା ସଙ୍ଗେ ସଙ୍ଗେ ବେକାର ସମସ୍ୟାକୁ ନିୟନ୍ତ୍ରଣ କରିପାରିବ ବୋଲି ଆଶା ବାନ୍ଧିଛନ୍ତି। ଉଦ୍ଘାଟନୀ ଉତ୍ସବ ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ହୋଇଥିବା ବେଳେ ଅନେକ ଜନସମାଗମ ଦେଖିବାକୁ ମିଳିଥିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରୁଥିବା ବେଳେ ନିକଟରେ ଭୋକେସନାଲ ଟ୍ରେନିଂ ସେଣ୍ଟର ପାଇ ଲୋକମାନଙ୍କ ମନରେ ଆଗ୍ରହ ଦେଖିବାକୁ ମିଳିଥିଲା। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏବି ନ୍ୟୁଜ।